ନରେନ୍ଦ୍ର ମୋଦି ଚାହା ବିକି ପ୍ରଧାନମନ୍ତ୍ରୀ, ଆଉ ଆମର ମୋହନ ମାଝୀ କଣ ଟିକେ ପାଠ ପଢିକି କହୁଛନ୍ତି, ମୁଁ କେତେ ପାଠ ପଢିଛି। ସିଏ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାହେଲେ ତମେ ଯଦି ବଡ ବଡ ଗାଦିରେ ବସିବ ବିନା ପାଠ ପଢାରେ, ତାହେଲେ ଆମେ ତାହେଲେ ଗୋଟେ ସରକାର ଚାକିରି କରିବା ପାଇଁ ଯେ କେତେ ଯେ ମାନେ ଆମକୁ ପରୀକ୍ଷା ଦେବା ପାଇଁ ପଡୁଛି। ତାପରେ ଆମେ ତମକୁ ସାର୍, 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 sir, sir ଡାକିବା କଣ? ତମେ ଆମକୁ ସାର୍ ଡାକିବା କଥା, ଆମେ ତମକୁ ନୁହେଁ। କାହିଁ କହିଲେ, ଯଦି ଆମେ ପରୀକ୍ଷା ଦେଇ ପାସ୍ କରୁଛେ, ତାପରେ ଯାଇ ଚାକିରି କରୁଛେ, ତମେ କଣ ପରୀକ୍ଷା ଦେଇଛ? କିସ କରୁଛ? କିଛି ନାହିଁ। ଖାଲି କଣ ନା ଲୋକଙ୍କୁ ଗଲା ହାତ ହଲାଇ ଦେଲେ, ଆମେ ଏଇ କରି ଆସୁ। ବେ ସେ ଗାଦରେ ଆମେ ବି ବସିଲେ ବି ଆମେ ବି ଦେଶକୁ ବି ଶାସନ କରିପାରିବା ତମଠାରୁ ଆହୁରି ଭଲ। ବୁଝିପାରୁଛ ନା ନାହିଁ? ଖାଲି ଗୋଟେ ମାନେ ଗାଦରେ ବସି ଦେଇକି ଦେଶଟାକୁ ନେଇ ଲୁଟୁଛ, ଦେଇ ଖାଉଛ। ଦେଶଟା କିଛି କାମ ନାହିଁ। ଆଁ, କିସ ତମକୁ ସବୁ ଦେଶ ସବୁ ସବୁ ଚଲେଇବା ପାଇଁ ତମକୁ ସବୁ ବୁଦ୍ଧି ଅଛି, ଆମର ଆଉ ନାହିଁ। ଏଇଥରକ ମୁଁ ଭାବୁଛି, ଯାହା ଆମ ଦେଶରୁ ହିଁ ଗଣତନ୍ତ୍ର ଶାସନଟା ଉଠେଇ ଦେବା ଦରକାର। ଲୋକମାନେ ଭୋଟ ଦେଇକି ଯେଉଁ ଜିତିବାଟା, ସେଟା ସବୁଠୁ ଗୋଟେ ଭୁଲ କଥା। ଗଣତନ୍ତ୍ର ଶାସନ ଉଠିବ ଆଉ ପରୀକ୍ଷା ହବ। ହେଲା, ଯେରକମ ଆମେ ଯେରକମ ମାନେ ଗୋଟେ ସରକାର ଚାକିରି ପାଇଁ ଯେଉଁ ପରୀକ୍ଷା ଦଉଛେ ଗୋଟେ ପରେ ଗୋଟିଏ, ସେମିତି ଇଲେକ୍ସନ ପାଇଁ ମଧ୍ୟ ପରୀକ୍ଷା ଦେବେ। ତାପରେ ଯାଇକି ସେଥିରେ ଯାଇକି ପାସ୍ କଲେ, ତାପରେ ଯାଇ ତମେ ନେତା ହବ କି ମନ୍ତ୍ରୀ ହବ କି ଯାଇକି ଗୋଟେ ୱାର୍ଡ ମେମ୍ବରଟେ ହବ। ସେରକ ହେଲେ ଠିକ ତମେ ଗୋଟେ ମାନେ ଯୋଗ୍ୟ ନେତା ହେଇକି ବାହାରିବ। ନ ନାହିଁ ଏରକ ଅଯୋଗ୍ୟ ହବ ଆଉ ଦେଶକୁ ପୁରା ବର୍ବାଦ କରିବ। ଏରକ ହିଁ ଦେଶ ହିଁ ଚାଲିବ। ତମରି ପାଇଁ ଆମେ ଏଠି ନାଦି ହଇରାଣ ମାନେ ଦେଶବାସୀ, ଆଁ, ଓଡିଶାବାସୀ। ଗଣତନ୍ତ୍ର ଶାସନ ବଦଳରେ ଯଦି ପରୀକ୍ଷା ହେଇକି ଯଦି ନେତାମାନଙ୍କୁ ଯଦି ଚୟନ କରାଯାଆନ୍ତା, ତାହେଲେ ଠିକ ହୁଅନ୍ତା କି ଭୁଲ ହୁଅନ୍ତା, ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।